ହାଇ ଫ୍ରେଣ୍ଡସ୍ ନମସ୍କାର ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କଲେକ୍ଟରଙ୍କ ତରଫରୁ ନୂଆ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି ଏଥିରେ ବିଭିନ୍ନ ପୋଷ୍ଟ ଭେକେନ୍ସିକୁ ରିଲିଜ୍ କରାଯାଇଛି ଆପଣ ଯଦି ଅଷ୍ଟମ କିମ୍ବା ଦଶମ କିମ୍ବା ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ପାସ୍ କରିଛନ୍ତି ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ ଓଡ଼ିଶାର ସବୁ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହିସବୁ ପୋଷ୍ଟରେ ଆପ୍ଲାଏ କରିପାରିବେ ଏଥିରେ ଆପଣ ଯଦି କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଶିକ୍ଷକ ପୋଷ୍ଟ ପାଇଁ ମଧ୍ୟ ଆପ୍ଲାଏ କରିପାରିବେ ଏଥିପାଇଁ କୌଣସି ପରୀକ୍ଷା ଦେବାର ଆବଶ୍ୟକତା ନାହିଁ ସମ୍ପୂର୍ଣ୍ଣ ଫ୍ରିରେ ଆପ୍ଲାଏ କରିପାରିବେ ଏଥିପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାର ମଧ୍ୟ ଆବଶ୍ୟକତା ନାହିଁ ଏଥିରେ ଆପ୍ଲାଏ କରିବା ପାଇଁ ଦୁଇଟି ପ୍ରୋସେସ୍ ରହିଛି ଗୋଟିଏ ଅନଲାଇନ୍ ଏବଂ ଅଫ୍ଲାଇନ୍ ଦୁଇଟି ପ୍ରୋସେସ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ଏଥିରେ କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇବି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ରଖୁଥିଲେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିନେବେ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ ଯଦି ଆମ ଚ୍ୟାନେଲ୍କୁ ନୂଆ ଆସିଛନ୍ତି ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଯାହାଫଳରେ ନିଜ ଜିଲ୍ଲାରୁ ଆସୁଥିବା ଏହିଭଳି ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇପାରିବେ ତେବେ ବର୍ତ୍ତମାନ ଆସନ୍ତୁ ଦେଖିନେବା କ'ଣ ରହିଛି ଏହି ଜବ୍ର ଅଫିସିଆଲ୍ ନୋଟିଫିକେସନ୍ ସରପ୍ରାଇଜ୍ ନୋଟିଫିକେସନ୍ଟି ଆସିଛି ସୁନ୍ଦରଗଡ଼ ଜିଲ୍ଲାର କଲକ୍ଟଙ୍କ ଅଫିସ୍ ତରଫରୁ ରାଲକୋଲାରେ ଥିବା ପ୍ଲେସ୍ ଅଫ୍ ସେଫ୍ଟି ଚାଇଲ୍ଡ କେୟାର ଇନ୍ଷ୍ଟିଚ୍ୟୁଟ୍ ପାଇଁ ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସିକୁ ରିଲିଜ୍ କରାଯାଇଛି

ଗୋଟିଏ ଭ୍ୟାକେନ୍ସି ଏକୋଇଶରୁ ପଇଁଚାଳିଶ ବର୍ଷ ବୟସ ସୀମା ରହିଛି କ୍ୱାଲିଫିକେସନ୍ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ମାଗିଛି ଏଥିରେ ଆପଣ ସବଜେକ୍ଟ ଗୁଡ଼ିକ ଦେଖିପାରୁଥିବେ ତା'ପରେ ମଧ୍ୟ ଆପଣଙ୍କର ତିନି ବର୍ଷର ଏକ୍ସପିରିଏନ୍ସ ମାଗିଛି ଏଥିରେ ଆପଣ ଦରମା ମଧ୍ୟ ଦେଖିପାରୁଥିବେ ଏହିଭଳି ଆପଣଙ୍କର ଚାରିଟି ଭ୍ୟାକେନ୍ସି ରହିଛି ଯେଉଁଥିପାଇଁ ଆମର ମାକ୍ସିମମ୍ ପିଲା ଆପ୍ଲାଏ କରିବେ ନାହିଁ କାରଣ ଏଥିରେ ଆପଣଙ୍କର ଅଧିକା କ୍ୱାଲିଫିକେସନ୍ ମାଗିଛି ତା' ସାଙ୍ଗରେ ମଧ୍ୟ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି ସେଥିପାଇଁ ସେସବୁ ପୋଷ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇ ସମୟ ନଷ୍ଟ କରିବା ପାଇଁ ଚାହୁଁନି ବର୍ତ୍ତମାନ ଦେଖନ୍ତୁ ଆପଣଙ୍କର ଯେଉଁସବୁ ପୋଷ୍ଟର ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଖେଇବି ସେଥିରେ ଆମର ମାକ୍ସିମମ୍ ପିଲାମାନେ ଆପ୍ଲାଏ କରିପାରିବେ

ତା'ପରେ ଆପଣଙ୍କ ରହିଛି କୁକ୍ ପୋଷ୍ଟ ଭ୍ୟାକେନ୍ସି ଏଥିରେ ଆପଣଙ୍କ ଦୁଇଟି ଭ୍ୟାକେନ୍ସି ରହିଛି ଏକୋଇଶରୁ ପଇଁଚାଳିଶ ବର୍ଷ ବୟସ ସୀମା ରହିଛି କ୍ୱାଲିଫିକେସନ୍ ମାଗିଛି ଅଷ୍ଟମରୁ ଦଶମ ମାନେ ଆପଣ ଯଦି ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ଯେକୌଣସି ଶ୍ରେଣୀ ପାସ୍ କରିଛନ୍ତି ଏଥିରେ ଆପ୍ଲାଏ କରିପାରିବେ ନଅ ହଜାର ନଅଶହ ତିରିଶ ଟଙ୍କା ଦରମା ମିଳିବ ଏଥିରେ ଆପଣଙ୍କ ରୋଷେଇର ଜ୍ଞାନ ଥିବା ନିହାତି ଆବଶ୍ୟକ ইপৰা হেল্পৰ কম নাইট ৱাচন পোষ্ট্ৰ পুৰুষ মানে দুইট ভাকেন্সি ৰ একৈশ পঁয়াছ বৰষ বয়স সীমা ৰচি এতিয়া কাালিফিকেশ্যন আপোনাৰ অষ্টম কি নৱম কি দশম পাছ কৰিলে আপ্লাই কৰি পাৰিব দৰম দেখি পাৰিব সাত হাজাৰ নশশ চলি টকা দৰম মিলিব ନେକ୍ସଟ ଦେଖନ୍ତୁ ହାଉସ୍କିପର୍ ପାଇଁ ଭ୍ୟାକେନ୍ସି ରହିଛି ଏଥିରେ ମଧ୍ୟ ଆପଣଙ୍କ ପୁରୁଷମାନଙ୍କ ପାଇଁ ତିନୋଟି ଭ୍ୟାକେନ୍ସି ରହିଛି ଏକୋଇଶରୁ ପଇଁଚାଳିଶ ବର୍ଷ ବୟସ ସୀମା ରହିଛି କ୍ୱାଲିଫିକେସନ୍ ଏଥିରେ ମଧ୍ୟ ଆପଣଙ୍କର ଅଷ୍ଟମ କିମ୍ବା ନବମ କିମ୍ବା ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ସାତ ହଜାର ନଅଶହ ଚଉରାଳିଶ ଟଙ୍କା ଦରମା ରହିଛି ତିନୋଟି ପୋଷ୍ଟ ଆପଣଙ୍କର ଅଷ୍ଟମରୁ ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ ନେକ୍ସଟ ଦେଖନ୍ତୁ ଆପଣଙ୍କର ଯେପରି ମୁଁ ଆପଣଙ୍କୁ କହିଥିଲି ତିନୋଟି ଶିକ୍ଷକ ପୋଷ୍ଟ ପାଇଁ ଭ୍ୟାକେନ୍ସି ରହିଛି ଯେଉଁଥିରେ ଆପଣମାନେ କେବଳ ଗ୍ରାଜୁଏସନ୍ ପାସ୍ କରିଥିଲେ ଆପ୍ଲାଏ କରିପାରିବେ ସେ ଅନୁସାରେ ପ୍ରଥମେ ଟ୍ୟୁଟର ପୋଷ୍ଟ ଭ୍ୟାକେନ୍ସି ରହିଛି ଗୋଟିଏ ଭ୍ୟାକେନ୍ସି ଏକୋଇଶରୁ ପଇଁଚାଳିଶ ବର୍ଷ ବୟସ ସୀମା ଏଥିରେ ଦେଖିପାରୁଥିବେ ଗ୍ରାଜୁଏସନ୍ ଯେକୌଣସି ଡିସିପ୍ଲିନରେ ପାସ୍ କରିଥିବେ ଆପ୍ଲାଏ କରିପାରିବେ ମାନେ ଆପଣଙ୍କର ଆର୍ଟସ୍ ହେଉ କିମ୍ବା କମର୍ସ ହେଉ କିମ୍ବା ସାଇନ୍ସ ହେଉ ଯେକୌଣସି ଷ୍ଟିମ୍ରେ ପାସ୍ କରିଥିଲେ ଟ୍ୟୁଟର ପୋଷ୍ଟରେ ଆପ୍ଲାଏ କରିପାରିବେ ଏଥିରେ ଦରମା ଆପଣଙ୍କୁ ଦଶ ହଜାର ଟଙ୍କା ଦରମା ମିଳିବ तपाईँले पिट इन्स्ट्रक्टर योगा टिचर पनि गोटी भ्याकेन्सी रहेछ एकै वर्ष पैँचालिस वर्ष वयसीमा एले आप्र क्वाफिकेसन प्लस थ्री मागिच बैचलर्स डिग्री नचेत आउँछ योगा ट्रेनिङले डिप्लोमा अन्त एप्लाई गरिपारे एमारमा दस हजार टाइम

এতে দেখুন আপনার পাই ফর্ম্যাটপা আপনাদের সুন্দরগড় এনআইসি ডট ইন ওয়েবসাইট যাই যাইপারে সেটি আপনাদের নোটিস সেকশন প্রথমে জিবে যাবে রিক্রুটমেন্ট রিক্রুটমেন্টকে যাই আপনার নোটিফিক ডাউনলোড করে পেয়ে দেখি দেখিপুরে সব ইনফর্মেসন রয়েছে এপরে আপনার এলিজিবিলিটি চেক করিবে এবং তাপরে আপনার আপ্লা করবে তাপরে আপনার রয়েছে স্পিড পোস্ট কিংবা রেজিস্টার পোস্ট মাধ্যমে আপনার যে আপ্লিকেসন ফর্ম পঠাইবে অফলাইন মাধ্যমে পঁচিশ দিন ভিতরে পৌঁছিবার এতে অপন লাস্ট ডেট রয়েছে କୋଡ଼ିଏ ଛଅ ଦୁଇ ହଜାର ତେଇଶି ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିଯିବାର ଅଛି ପାଞ୍ଚଟା ଭିତରେ ସନ୍ଧ୍ୟା ପାଞ୍ଚଟା ଭିତରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିଯିବାର ଅଛି ତା'ପରେ ଆପଣଙ୍କ ଗୁଗଲ୍ ଫର୍ମର ଲିଙ୍କ୍ ରହିଛି ମୁଁ ଆପଣଙ୍କୁ ସେ ଇନଫର୍ମେସନ୍ ଆଗକୁ ଦେଖାଉଛି

ତା'ପରେ ଆପଣଙ୍କର ସେଲ୍ଫ୍ ଇଣ୍ଟ୍ରେଷ୍ଟେଡ୍ ଗୋଟିଏ ଫଟୋଗ୍ରାଫ୍କୁ ଆପଣମାନେ ଆପ୍ଲିକେସନ୍ ଫର୍ମାଟ୍ରେ ଫିଲ୍ସ୍ କରିବେ ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର ଏକ୍ସପିରିଏନ୍ସ୍ରେ ଅଛି କିମ୍ବା ନୋ ଅବଜେକ୍ସନ୍ ଲେଟର୍ ଅଛି ସେଗୁଡ଼ିକୁ ଆପଣମାନେ ଦେଇପାରିବେ ଏହାପରେ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନେ ଗୋଟିଏ ଡିକ୍ଲେସନ୍ ଦେବେ ଯିଏକି ଆପଣଙ୍କର କୌଣସି କ୍ରିମିନାଲ୍ ଆକ୍ଟିଭିଟିଜ୍ ନାହିଁ କିମ୍ବା ଆପଣଙ୍କର କୌଣସି ଚାଇଲ୍ଡ ରିଲେଟେଡ଼୍ ଅଫେନ୍ସ ନାହିଁ ଏଥିରେ ଆପଣଙ୍କର ଗୋଟିଏ ଡିକ୍ଲେସନ୍ ଦେବେ ଏବଂ ଆପ୍ଲାଏ କରିବେ ଏହାପରେ ଦେଖିପାରୁଥିବେ ଅଦର ଏଲିଜିବିଲିଟି କଣ୍ଡିସନ୍ ଏଗୁଡ଼ିକ ବିଷୟରେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମାନେ ଆପଣ ଯଦି ଓଡ଼ିଆ କହିପାରୁଥିବେ ଓଡ଼ିଆ ପଢ଼ିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ ଏଥିରେ ଆପ୍ଲାଏ କରିବେ ଏଥିରେ ଆପଣ ମିଡ଼ିଲ ସ୍କୁଲ୍ ମାନେ ଆପଣଙ୍କର ସେଭେନ୍ ହେଉ କିମ୍ବା ଆପଣଙ୍କର ଏଇଟ୍ ହେଉ କିମ୍ବା ନାଇନ୍ଥ ହେଉ କିମ୍ବା ଟେନ୍ ହେଉ ଏଥିରେ ଆପଣମାନଙ୍କର ଓଡ଼ିଆ ସବଜେକ୍ଟ ଥିବା ନିହାତି ଆବଶ୍ୟକ

আপনার স্ক্রিন্রে সেই ভিডিওটি শো করব আপনার মানে এই ভিডিওক দেখি সব ইনফর্মেশনারে তেবে লাস্টে আসুন আপনার সবুঠার মে ইনফরমেশন যেমি এখন কিপর অনলাইন আপ্লা করবে গুগল ফর্ম এবং তারপরে আপনার আপ্লিকেসন ফর্মে কমিটি আপ্লা করবে সে ইনফর্মেশন দেখ বর্তমানে এর আপ্লাপ চাঁলে যে লিঙ্কটি অপমানে ক্লিক করবে নোটিফিকেসন প পিডিএফ আপনার যেমনি ব্লু কলার দেখা ক্লিক গুগল ফর্মর ওয়েবসাইট্রে পৌঁছি বৰ্তমান দেখোন মই আপোনাক আগতে ক্লিক কৰি দেখুওৱা গুগল ফৰ্মে আপোনালোকৰ ৱেবচাইটি খুলি যাব এই আপোনাৰ ক্লিক কলে কিছু সময় আপোনাক টাইম নেব ল'ড হ'ব তাৰপৰা আপোনালোকৰ আপ্লিকেশন টি খুলি ত ফ্ৰেণ্ডছ বৰ্তমান দেখি পাৰ্থবে আপোনাক আপ্লিকেশ্যন ফৰ্ম টি খুলি এতিয়া আপোনাৰ প্ৰথমে ইমেইল আই ডি ৰব তাৰপৰা আপুনি দেখি পাৰিব আপ্লিকেশ্যন ফৰ দ পোষ্ট অফ চেপাৰেটেড আপ্লিকেচন ফৰ স্পেচিফিক পোষ্ট মানে আপোনাৰ যদি গোটাই অধিকা পোষ্টপৰাই আপ্লাই কৰোঁ সেই আপোনাৰ প্ৰত্যেক থৰ প্ৰত্যেক পোষ্টপাই গোটেই গোটেই আপ্লাই কৰিবক পাৰিব গোটেই আপ্লিকেচন আপোনাৰ অধিকা পোষ্টপৰাই আপ্লাই কৰি পাৰিব নাই ইয়াৰ পৰা দেখি পাৰিব আপোনাৰ যি পোষ্ট আপ্লাই কৰুচোন সেই পোষ্টটো আপোনাৰ মাৰ্ক কৰিব আপোনালোক গোটেই এক্সাম্পল দেখাই টুইটৰ পোষ্টে মু ক্লিক কল তাপে আপোনালোকৰ ৰৈছে আপ্লিকেণ্ট নেম আপোনাৰ নামক ব্লক লেটৰৰে লিখিব মানে কেপিটাল লেটৰ লিখিব তাপে বাপাং নাম লিখিব তাপে মা নাম লিখিব তাপে আড্ৰেছ ফৰ কৰেছপেন্স মানে আপোনাৰ টেম্পৰাৰী আড্ৰেছ লিখিব কিমা প্ৰেজেণ্ট আড্ৰেছ লিখিব তাৰপৰা আপোনাক পৰমানেণ্ট আড্ৰেছ লিখিব যদি দুইটাক আড্ৰেছ সমান অঁ তে দুই যাক গোটেই গোটেই থৰ লে ইয়াৰপৰা ডেট অফ বাৰ্থ ৰ আপোনালোকৰ ডেট অফ বাৰ্থ যা আছে আপোনাৰ মেনচন কৰবে যেতিয়া দেখি পাৰ্থি আপোনাৰ নৱেম্বৰ দুই হাজাৰ বাইছ আহিলে যেপিৰি আপোনাৰ ডেট অফ বাৰ্থ যা আপোনাৰ সেইভাৱে আপোনালোকৰ ডেট্কু চেক কৰি নেবেবে ক্লিয়াৰ কৰি দিব আপোনাৰ চেট কৰি নেবেবে মই গোটেই একজাম্পল দেখাইলি আপোনাৰ সেই অনুসৰি আপোনালোকৰ ডেট অফ বাৰ্থ চেক কৰি পাৰিব ତା'ପରେ ଆପଣଙ୍କ ଜେଣ୍ଡର ରହିଛି ମେଲ୍ କିମ୍ବା ଫିମେଲ୍ ମେନ୍ସନ୍ କରିବେ କାଷ୍ଟ ଆପଣଙ୍କର ଯାହା ଅଛି ଆପଣମାନେ ମେନ୍ସନ୍ କରିବେ ଏସ୍ଟି ଏସ୍ସି ଓ ବି ସି ଜେନେରାଲ୍ ଯାହା ଅଛି ଆପଣମାନେ ଟିକ୍ କରିବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଦେଖାଇ ଦେଉଛି ଆପଣଙ୍କ ହିସାବରେ ଆପଣମାନେ ଆପ୍ଲାଏ କରିବେ ତା'ପରେ ଆପଣଙ୍କର ଫୋନ୍ ନମ୍ବର ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁଠି ଆପଣଙ୍କର ଷ୍ଟାର୍ ନମ୍ବର ଅଛି ସେଠି ଆପଣଙ୍କୁ ଯେମିତି ହେଲେ ଫିଲ୍ଅପ୍ କରିବାକୁ ପଡ଼ିବ ଯେଉଁଠି ଆପଣଙ୍କ ଷ୍ଟାର୍ ନାହିଁ ସେଗୁଡ଼ିକର ଆପଣଙ୍କ ଅପସନାଲ୍ ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ ନ ଚାହିଁଲେ ମଧ୍ୟ ଛାଡ଼ିପାରିବେ ଏହାପରେ ଦେଖିପାରୁଥିବେ ଏଇଠି ଷ୍ଟାର୍ ନମ୍ବର ଅଛି ଆପଣଙ୍କର ଭ୍ୟାଲିଡ୍ ଫୋନ୍ ନମ୍ବରଟି ଏଥିରେ ଆପଣ ଦେବେ তাৰপৰা আপোনাৰ অল্টৰেডি ফোন নম্বৰ অঁ আপোনাৰ ঠাইলৈ নচেত নদে মলিব ই আড্ৰেছ আপোনালোকৰ ৰচি ইমেইল আড্ৰেছ ফিল্প কৰোঁ ষ্টাৰ মাৰ্ক ৰ মেৰিড লৈ ষ্টাটছ অঁ আপোনাৰ মানে মাৰিড কি অমেৰিড মেনচন কৰিব

তারপরে ডু ইউ হ্যাভ প্রফিসিয়েন্সি ওয়ার্কিং উইথ কম্প্যুটর আপনার কম্পুটর কিছু ওয়ার্কিং নলেজ ইয়েস করবে যদি না নো করবে ইএস মেনশন দ প্যাকেজ আপনার যা যদি অপারে প্যাকেজ হিসাবে মেনসন করবে আপনার কেউ সব কোর্স করছেন তাৰপৰা লাঙুৱেজ প্ৰফিচেন্সি অঁ এই আপোনাৰ তিনি লাঙেজ প্ৰ'ফিচেন্স অতি আপোনাৰ তিনি জাগে ক্লিক কৰো নচেত আপোনাৰ চাইলে আপোনাৰ চইছ অনুযায়ী লাংুৱেজ ক্লিক কৰি পাৰিব তাৰপৰা আপোনাৰ মানে চব্মিট কৰিবমিট কলপে আপোনালোকৰ আও গোটেই আপ্লিকেশ্যন ৰ অফলাইন আপ্লিকেশ্যন বৰ্তমান চলাটো আপোনাৰ অফলাইন আপ্লিকেশ্যন প্ৰেছ দেখাই দিব ফ্ৰেণ্ড বৰ্তমান আপোনাৰ নোটিকেচন দেখি পাৰ্থে এই নোটিফিকেচন আপোনালোকক অফলাইন আপ্লাই কৰিব পাৰিব মানে আপোনালোক কলেক্টৰ ৱেবছাইট্ৰে দুই প্ৰকাৰ নোটিকেচনক ৰিলিজ কৰা হৈছে ଗୋଟିଏ ନୋଟିଫିକେସନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ କରିବାର ଲିଙ୍କ୍ ରହିଛି ଏବଂ ଅନ୍ୟ ନୋଟିଫିକେସନ୍ ଆପଣଙ୍କର ଅଫ୍ଲାଇନ୍ ଆପ୍ଲାଏ କରିବାର ଆପ୍ଲିକେସନ୍ ଫର୍ମାଟି ରହିଛି মই আপোনাক তলুক দেখাই দেউটি যাক নোটিকেচন পি ডেফ মোৰ ভিডিঅ' ডিছক্ৰিপচন বক্সত ছাড়ী আপোনাৰ সেইঠা ক্লিক কৰি দৈটি যাক নোটিকেশ্যন পি ডফুক ডাউনলোড কৰি পাৰিব ইয়াতে দেখি পাৰিব বৰ্তমান আপোনালোকৰ আপ্লিকেশ্যন ফৰ্ম আপুনি দেখি পাৰিব প্লেছ অফ চেফ্টি ডাউল ক'লা আপ্লিকেশ্যন ফৰ্ম ৰৈছে এতিয়া আপোনালোক প্ৰথমে যে পোষ্ট আপ্লাই কৰোঁ পোষ্ট না মেনচন কৰবে যেমি আপোনাৰ যদি কুকে আপ্লাই কৰিছিল কুক মেনচন কৰিব আপ্লিকাণ্ট নেম ই লেটাৰ আপোনাৰ না কেপিটেল লেটৰ লিখিব এতিয়া আপোনালোকৰ গোটেই ফট' ফিক্স কৰিব যা আপোনাৰ ইনফৰ্মেচন দেখিব পাৰিলে ডকুমেণ্ট্ৰ তাৰপৰা আপোনাৰ ৰচি আড্ৰেছ ফৰ কৰেছপ্ডেন্স এই আপোনাৰ যোন আড্ৰেছ আপোনালোকৰ টেম্পৰাৰী অতি মেনচন কৰোঁ পৰমানেণ্ট আড্ৰেছ মেনচন কৰোঁ ফোন নম্বৰ অঁ দে ইমেল আইডে ডেট অফ বাৰ্থ আপোনাৰ দেট মন্থ ইয়ৰ তাৰপৰা আপোনালোকৰ চেক্স দে আপোনালোক মেল কি ফিমেল টিক কৰ ষ্টাটছ যা আছে আপোনালোকৰ টিক কৰ ତା'ପରେ ଆପଣଙ୍କର କାଷ୍ଟ ଦେବେ କାଷ୍ଟ ଆପଣଙ୍କର ଏ ସି ଏସ୍ ଟି ଓ ବି ସି ଯାହା ଅଛି ଆପଣଙ୍କର କାଷ୍ଟ ଲେଖିବେ ତା'ପରେ ଆପଣଙ୍କ ମା'ଙ୍କ ନାମ ଲେଖିବେ ଏଠି ନ୍ୟାସନାଲ୍ଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ ତା'ପରେ ଆପଣଙ୍କ ବାପାଙ୍କ ନାମ ଲେଖିବେ ତା'ପରେ ପଳେଇ ଆସନ୍ତୁ ଆପଣଙ୍କର ଏଜୁକେସନାଲ୍ ଡିଟେଲ୍ ଫିଲ୍ଅପ୍ କରିବେ ଏଠି ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେହି ପୋଷ୍ଟ ଅନୁଯାୟୀ ଆବଶ୍ୟକ ଥିବା ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଫିଲ୍ଅପ୍ କରିବେ

এই আপোনাৰ কেবাৰ কেব যায় কৰিল কৰিছিল কেও চবজেক্ট আপোনাৰ থাকিলে পৰচেণ্টেজ থাকে আপোনালোকৰ আপোনালোকৰ ফুল টাইম কি পাৰ্ট টাইম তাৰপিছত সমস্ত ফুল টাইম আপোনাৰ মানে স্কুল কৰি থাকিব ইয়াৰপৰা দেখোন চকেণ্ড ইয়াৰ মেট্ৰিকুলেচন যা আছে আপোনাৰ কাালিফিকেশ্যন অনুযায়ী এইসু ক্ৰাইটেৰিয়া গুড়িক ফিলপ কৰোঁ ଯଦି ଫିଲ୍ଅପ୍ କରିବାରେ କୌଣସି ଅସୁବିଧା ହୁଏ ଆପଣ ଚାହିଁଲେ ଏହି ଭିଡ଼ିଓ କମେଣ୍ଟ ବକ୍ସରେ ମେସେଜ୍ କରିବେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଉତ୍ତର ଦେବି ଆପଣଙ୍କର ଯାହା ସବୁ ପ୍ରୋବ୍ଲେମ୍ ଥିବ ଏଥିରେ ମୁଁ ସର୍ଟଆଉଉଟ୍ କରିବା ପାଇଁ ଚେଷ୍ଟା କରିବି ବର୍ତ୍ତମାନ ଦେଖିପାରୁଥିବେ ଏମ୍ପ୍ଲୋୟ ଡିଟେଲ୍ ଦେବେ ଯଦି ଆପଣମାନେ କେଉଁଠାରେ ଚାକିରି କରୁଛନ୍ତି ତେବେ ଏମ୍ପ୍ଲୟ ଡିଟେଲ୍ ଦେବେ କରେଣ୍ଟ ଏମ୍ପ୍ଲୟମେଣ୍ଟ ଯାହା ଅଛି ଆପଣମାନେ ଦେଇପାରିବେ ଯଦି ଆପଣମାନେ ଚାକିରି କରୁଛନ୍ତି ଏଗୁଡ଼ିକ ସବୁ ଫିଲ୍ଅପ୍ କରିବେ ଯଦି ଆପଣମାନେ ଆଗରୁ ଚାକିରି କିଛି କରିନାହାନ୍ତି ଏଗୁଡ଼ିକ ଫିଲ୍ଅପ୍ କରିବେ କିଛି ଅବସ୍ୟ ଆବଶ୍ୟକ ନାହିଁ ତା'ପରେ ଦେଖିପାରୁଥିବେ କମ୍ପ୍ୟୁଟର ଲିଟରେସି ଆପଣଙ୍କର ଯାହା ଅଛି ମେନ୍ସନ୍ କରିବେ ତା'ପରେ ଆପଣଙ୍କର ରହିଲା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଏଠି ଆପଣଙ୍କର ଇଂଲିଶ୍ ଆପଣ ଯଦି ଇଂଲିଶ୍ରେ କହିପାରୁଛନ୍ତି କିମ୍ବା ପଢ଼ିପାରୁଛନ୍ତି କିମ୍ବା ରାଇଟ୍ କରିପାରୁଛନ୍ତି ଲେଖିବେ ଯାହା ଆପଣ ଯେଉଁ ସବଜେକ୍ଟ ପାଇଁ କରିପାରୁଛନ୍ତି ସେଗୁଡ଼ିକ ମେନ୍ସନ୍ କରିବେ ଯାହା ଆପଣଙ୍କର ଅନଲାଇନ୍ ଗୁଗଲ୍ ଫର୍ମରେ ଦେଇଥିଲେ ଯାହା ଆପଣମାନେ ଡିଟେଲ୍ ଦେଇଥିଲେ ଏଥିରେ ସେଗୁଡ଼ିକ ଫିଲ୍ଅପ୍ କରିବେ କିଛି ଅଲଗା ଫିଲ୍ଅପ୍ କରିବେ ନାହିଁ ତା'ପରେ ଆପଣଙ୍କର ରେଫରେନ୍ସ ଟୁ ପର୍ସନ୍ ମାନେ ଆପଣଙ୍କୁ ଯିଏ ରେଫର୍ କରୁଛନ୍ତି ତାଙ୍କ ନାଁ ମେନ୍ସନ୍ କରିବେ ତାଙ୍କ ଅର୍ଗାନାଇଜେସନ୍ ଯାହା ସବୁ ଆଡ଼୍ରେସ୍ ଅଛି ଆପଣମାନେ ମେନ୍ସନ୍ କରିପାରିବେ ଏହାପରେ ଡିକ୍ଲେସନ୍ ଆସିଲା ଡିକ୍ଲେସନ୍ ଗୁଡ଼ିକ ଭଲ ଭାବରେ ପଢ଼ିନେବେ ତା'ପରେ ଆପଣଙ୍କର ଫୁଲ୍ ସିଗ୍ନେଚର କରିବେ ଏଠି କୌଣସି ସର୍ଟ ସିଗ୍ନେଚର ଆପଣମାନେ କରିବେ ନାହିଁ ତା'ପରେ ଆପଣ ଯେଉଁ ଜାଗାରୁ ପଠାଉଛନ୍ତି ଆପ୍ଲିକେସନ୍ ଜାଗା ନାଁ ଲେଖିବେ ଡେଟ୍ ଆପଣଙ୍କର ଯେଉଁ ଡେଟ୍ରେ ଆପ୍ଲାଏ କରୁଛନ୍ତି ଡେଟ୍ ମେନ୍ସନ୍ କରିବେ ଏବଂ ସମସ୍ତ ଡକ୍ୟୁମେଣ୍ଟକୁ ଆଟାଚ୍ କରିବେ ତା'ପରେ ଆପଣଙ୍କର ଆଡ଼୍ରେସ୍ଟି ମଧ୍ୟ ଆପଣମାନେ ଭଲ ଭାବରେ ଦେଖିନିଅନ୍ତୁ ମୁଁ ଆପଣଙ୍କୁ ଆଉଥରେ କ୍ଲିଅର୍ କରିଦେଉଛି କେଉଁ ଆଡ଼୍ରେସ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇବେ ସେ ଆପ୍ରେ ଆଡ୍ରେସ୍ଟିକୁ ଆପଣମାନେ ଏନ୍ଭଲପ୍ ଉପରେ ଭଲ ଭାବରେ କ୍ଲିୟର୍ ଅକ୍ଷରେ ଲେଖିବେ ଏବଂ ତାଙ୍କ ଆଡ଼୍ରେସ୍କୁ ଏବଂ ଆପଣଙ୍କର ନାଁ ଏବଂ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଗୁଡ଼ିକ ଭଲ ଭାବରେ ମେନ୍ସନ୍ କରିବେ এটি আপনার আপ্লিকেসন প আড্রেসটি আপনার দেখিপার্থে দ সুপরটেডেট প্লেস অফ সেফটি নিয় স্পেশা জেল আট জেল রোড পিন নম্বর দেখিপার্থে এটি আপনারা স্পিড পোস্ট কিংবা রেস্টু পোস্ট মাধ্যমে পঠাইয়া পড়ি ডেটটি আপনার আউথে মনে রাখত আপনার কোটিয়ে ছ হাজার তেইশ ভিতরে আপনার আপ্লিকেসন পি যাবার অঞ্চা ভিতরে নুয়ে এই তারিখে পঠাইবে আপনার আপ্লিকেসন কোটিয়ে ছ হাজার পৌঁছি ସୋ ଫ୍ରେଣ୍ଡସ୍ ଆଶା କରୁଛି ସୁନ୍ଦରଗଡ଼ ଜିଲ୍ଲାର କଲେକ୍ଟରଙ୍କ ତରଫରୁ ଆସିଥିବା ବିଭିନ୍ନ ପୋଷ୍ଟର ଡିଟେଲ୍ ଇନଫର୍ମେସନ୍ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଣାଇସାରିଛି ଏଥିରେ କିପରି ଅନଲାଇନ୍ ଏବଂ ଅଫ୍ଲାଇନ୍ ଆପ୍ଲାଏ କରିପାରିବେ ତାହାର ମଧ୍ୟ ଇନଫର୍ମେସନ୍ ଜଣାଇସାରିଛି এতিয়া আপোনৰ যদি কিছু ডাউট ৰৈ থাকিব তবে আপোনাৰ চাইলে এই ভিডিঅ' কমেণ্ট বক্সৰে মেছেজ কৰি পাৰিব নচেত আমাৰ টেলিগ্ৰাম চেনেল মেছেজ কৰি পাৰিব নিশ্চিতভাৱে আপোনালোক কেশচিনৰ উত্তৰ দেৱি আজিৰ ভিডিঅ'টি আপোনাক পচন্দ আছিলে নিশ্চিতভাৱে গোটেই লাইক কৰিবে যে আৱশ্যকতা আছে আপোনৰ যদি আৱশ্যকতা নাই আপোনাৰ বন্ধু প্ৰিয়জনী যে এইচব জব্ৰ আৱশ্যকতা অতি সেই ভিডিঅ'কু নিশ্চিতভাৱে শেয়াৰ কৰি নেবে ପ୍ରତିଦିନ ନିଜ ଜିଲ୍ଲାରୁ ଆସୁଥିବା ଏହିଭଳି ଜବ୍ର ଇନଫର୍ମେସନ୍ ପାଇବାକୁ ଚାହୁଁଥିଲେ ଯେଉଁମାନେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅନ୍ କରିବେ ଆଜି ପାଇଁ ଏତିକି ନମସ୍କାର